ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁରେ ଗଣ୍ଡଗୋଳ। ଶିଶୁପାଳଗଡ଼ର କିଛି ଯୁବକଙ୍କୁ ଅଟକ ରଖି ମାଡ଼ ମାରିଲେ ଗାଁ ଲୋକେ। କିଛିଦିନ ତଳେ ଶିଶୁପାଳଗଡ଼ର କିଛି ଅସାମାଜିକ ଯୁବକ ନୂଆ ଗାଁରେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ପୁଣି ଶିଶୁପାଳଗଡ଼ର ପାଞ୍ଚ ଜଣ ଯୁବକ ଏକ ସ୍କର୍ପିଓ କାର୍ରେ ଆସି ନୂଆ ଗାଁରେ ପଶି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ହେଲେ ସେମାନଙ୍କୁ କାବୁ କରି ନେଇଥିଲେ ଗ୍ରାମବାସୀ। ତେବେ ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟମାନେ ଖସି ଯିବାରେ ସଫଳ ହୋଇଥିଲେ। ଦୀର୍ଘ ସମୟ ଧରି ଅଟକ ପରେ ପୋଲିସ ପହଞ୍ଚିଥିଲା। ତେବେ ପୋଲିସ ଭ୍ୟାନ୍ରେ ବସାଇ ସେମାନଙ୍କୁ ଥାନାକୁ ନେବା ସମୟରେ ଯୁବକଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୁଣି ଆକ୍ରମଣ କରିଥିଲେ। ଶିଶୁପାଳ ଛୁଆ ବାରମ୍ବାର ଆସିକି ଆମ ନୂଆ ଗାଁରେ ପଶିକି ଆଟାକ୍ କରୁଛନ୍ତି, ଝିଅ ବୋହୂମାନଙ୍କୁ ବି ହଇରାଣ କରୁଛନ୍ତି। ତାହାର କିଛି ପ୍ରତିଶୋଧ ନ ନେଲେ ଆମେ ଝିଅ ବୋହୂ ସମସ୍ତେ ମିଶିକି ରାଜରାସ୍ତାରେ ଆନ୍ଦୋଳନ କରିବାଟା ସାର ଆଗରୁ ନୁହେଁ ଆଜ୍ଞା, ଏଇଟା ବହୁତ ଥର ହେଇଗଲାଣି। ଏତେ ଥର ଆକ୍ସନ୍ ନେଲା ପରେ ଆମ ପାଇଁ କେବଳ ଭାଇ ଠିଆଉଛନ୍ତି, ଏଇ ଭାଇ ଏଙ୍କ ପାଇଁ ସହିତ ଆମେ ଠିଆଉଛୁ, ଯଦି ବି ଠିଆ ହେଉଛନ୍ତି ତାଙ୍କର ସୁରକ୍ଷା ବି ଦରକାର, କିନ୍ତୁ ସିଏ ଆମ ସୁରକ୍ଷା ବଦଳି ତାଙ୍କ ଉପରେ ବେଶୀ ବିପଦ ପଡ଼ୁଛି। ତ ଆମେ ଚାହୁଁଛୁ ତାଙ୍କ ଉପରେ ଏମିତି ଆକ୍ସନ୍ ନିଆଯାଉ, ତାଙ୍କ ପୂର୍ବପୁରୁଷରେ ଜନ୍ମ ହେବା ପିଲା ବି ନୂଆ ଗାଁ କଥା ଶୁଣିଲେ ଡରିବେ। ଆମେ ଚାହୁଁଛୁ ସେମାନେ ଏପଟକୁ ଆସନ୍ତୁନି, ଆମେ ତ ଏପଟ ଏରିଆ ଖାଲି ନୂଆ ଗାଁ ବୋଲି ନାହିଁ, ଏ ଦାଣ୍ଡିମାଳ କେହି ତ ଆମେ ସେପଟକୁ ଯାଉନାହିଁ। ବାରମ୍ବାର ସିଏ ଆସୁଛନ୍ତି, ଝିଅବୋହୂଙ୍କୁ ନୁଙ୍ଗୁଡ଼ଉଛନ୍ତି, କମେଣ୍ଟ ମାରୁଛନ୍ତି, ଯିଏ ଆସର ଉଠୁଛି ତାକୁ ବାଡ଼ଉଛନ୍ତି, ଏଇସବୁ ଜିନିଷ ଆମେ ଚାହୁଁଛୁ ସେ ଏଠିକି ନ ଆସନ୍ତୁ, ଆମେ ଆମ ରାସ୍ତାରେ ଅଛୁ, ସେମାନେ ତାଙ୍କ ରାସ୍ତାରେ ରୁହନ୍ତୁ।